ଶେଷ ଭିଡିଓ। କାନ୍ଦି କାନ୍ଦି ଗୋଡ଼ ଧରି ଛାଡ଼ିଦେବାକୁ ନେହୁରା ହୋଇଥିଲେ, କିନ୍ତୁ କାଫିର କହି ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ପିଟି ଚାଲିଲେ। ମୃତ୍ୟୁ ପର୍ବର ଭିଡିଓ ଲୋମଟାଙ୍କୁରା। ମୃତ୍ୟୁ ପୂର୍ବରୁ ଦୀପୁ କେମିତି ନେହୁରା ହୋଇଥିଲେ, ତାହା ଏହି ଭିଡିଓରେ ଦେଖିବାକୁ ମିଳିଛି। ହଁ ଆଜ୍ଞା, ତୁ କାଫିର। ହିନ୍ଦୁଙ୍କୁ ହଜାର ହଜାର ବାଂଲାଦେଶୀ ମୁସଲିମ ହତ୍ୟା କରିଦେଲେ। ତୁ ହିନ୍ଦୁ, ତୁ କାଫିର କହି କଣ ପାଇଁ ଜୀବନ୍ତ ଜାଳିଦେଲେ? ଏ ପ୍ରଶ୍ନର ଉତ୍ତର ତୁମ ପାଖରେ ଅଛି କି? ମୃତ୍ୟୁ ପୂର୍ବର ଏ ଦୃଶ୍ୟକୁ ଦେଖିଲେ ଆପଣମାନଙ୍କର ଲୋମ ଟାଙ୍କୁରି ହୋଇଯିବ। ମୃତ୍ୟୁ ପୂର୍ବର ଏହି 5 ମିନିଟର ଭିଡିଓ ପୁରା ବିଶ୍ୱକୁ ଦୋହଲାଇ ଦେଇଛି। ଆମେ ଏହି ଭିଡିଓକୁ କେବଳ ଫଟୋ ମାଧ୍ୟମରେ ଦେଖାଉଛୁ। ଦେଖନ୍ତୁ, ମୃତ୍ୟୁ ପୂର୍ବରୁ ଦୀପୁ କେମିତି କଷ୍ଟ ଯନ୍ତ୍ରଣା ପାଇ ଚିତ୍କାର କରୁଥିଲେ। ଏହି ଦୃଶ୍ୟକୁ ଆପଣମାନେ ଅନୁଭବ କରନ୍ତୁ। ପୋଲିସର ଗୋଡ଼ ଧରିଥିଲେ, ହାତ ଯୋଡ଼ି ଛାଡ଼ିଦେବାକୁ ନେହୁରା ହେଲେ। ପୋଲିସର ମାଡ଼ ତାଙ୍କ ପେଣ୍ଡା ଏବଂ ପିଠିରୁ ଚମଡ଼ା ଛଡ଼ାଇ ଦେଇଥିଲା। ତଥାପି ରାଗ ଥମି ନଥିଲା। ଯେତେବେଳେ ଦୀପୁ କହୁଥିଲେ ତାଙ୍କର କିଛି ଦୋଷ ନାହିଁ, ସେତେବେଳେ ପୋଲିସ ଟିକେ ବି ଦୟା ମାୟା ଦେଖାଇଲା ନାହିଁ। ନିରୀହ ଦୀପୁଙ୍କୁ ନୃଶଂସ ବାଂଲାଦେଶୀ ମୁସଲିମଙ୍କ ହାତରେ ଟେକିଦେଲା। ତାପରେ ଯାହା ହେଲା, ଆପଣମାନେ ଜାଣିସାରିଛନ୍ତି। ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ପିଟି ଚାଲିଲେ ଦୀପୁଙ୍କୁ। ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଯିଏ ଯେମିତି ପାରିଲା ମାଡ଼ ମାରିଲା। ବେହୋସ ଅବସ୍ଥାରେ ତାଙ୍କୁ ଗଛରେ ଦଉଡ଼ିରେ ବାନ୍ଧି ଟାଙ୍ଗି ଦିଆଗଲା, ଆଉ ପରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ। ବାଂଲାଦେଶରେ ପୁଣି ଆରମ୍ଭ ହୋଇଛି ମୋଗଲ ଶାସନ। ଦୀପୁ ତ କେବଳ କହିଥିଲେ ସବୁ ଧର୍ମକୁ, କିନ୍ତୁ ମିଛ ସତ କଥା କହି ତାଙ୍କୁ ହତ୍ୟା କରାଗଲା। ଯଦି ହିନ୍ଦୁ ବହୁଳ ରାଷ୍ଟ୍ରରେ ଅଳ୍ପ ସଂଖ୍ୟକ ମୁସଲିମ ସୁରକ୍ଷିତ, ତାହେଲେ ମୁସଲିମ ବହୁଳ ରାଷ୍ଟ୍ରରେ ଅଳ୍ପ ସଂଖ୍ୟକ ହିନ୍ଦୁ କାହିଁକି ସୁରକ୍ଷିତ ନୁହନ୍ତି?